ଯାହାହେଲେ ବି ଆଜିକାଲି ଗୋଟେ ଝିଅ ଯଦି ଏଇ ଜାଗାରେ ସୁଇସାଇଡ଼୍ କରିଥାନ୍ତା ତ ଯାହାହେଲେ ବି ଆଗ ପୁଅ କ'ଣ ମାନେ ମାନେ ପୁଅକୁ ଆଗ ଦୋଷୀ କରାହେଇଥାନ୍ତା, ଏପର୍ଯ୍ୟନ୍ତ ପୁଅ ବି ଜେଲ୍ରେ ଥାଆନ୍ତା ହେଲା। କିନ୍ତୁ ଏଇଠି କ'ଣ ହେଉଛି ନା ଆଜିକାଲି ମାନେ ଝିଅ ଯଦି ବି ଏଇ କେସ୍ଟା କରୁଛି ବି ମାନେ ଏତିକି ଦୁଇ ଜଣଙ୍କୁ ସମାନ ନ୍ୟାୟ ମିଳୁନି ଏଇ ଜାଗାରେ। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଯଦି ବି ଝିଅର ଦୋଷ ଅଛି ତାକୁ ନିଶ୍ଚିତ ଦଣ୍ଡିତ କରାଯାଉ। ସୋନାଲିକୁ ନେଇକି ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଭଳିଆ ଝିଅ ଯିଏକି ମାନେ ଏତେ ମେଣ୍ଟାଲି ହାରାସ୍ କଲା ଗୋଟେ ପୁଅକୁ, ସେ ଯାହା ବଦଳରେ ସେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲା। ତାପରେ ଝିଅର ତ ଯାହା ହେଲେ ବି 90% ଭୁଲ ଅଛି, କିନ୍ତୁ ପୁଅକୁ ବି ସୁଇସାଇଡ଼୍ କରିବାର ନଥିଲା। ସିଏ ଆକ୍ଚୁଆଲି ତା ମାଆ ବାପାଙ୍କ କଥା ଫାଷ୍ଟ ଭାବିବାର ଥିଲା, ଯିଏକି ତାକୁ ଛୋଟବେଳୁ ପାଳିଛନ୍ତି ତାଙ୍କ କଥା ଆଗ ଭାବିବାର ଥିଲା। ତାଙ୍କ କଥା ସିଏ ନ ଭାବିକି ଦୁଇ ଦିନର ଆସିଆ ଝିଅକୁ ତା କଥା ଭାବିଲା। ତାପରେ ସିଏ ତାକୁ ଏତେ ମେଣ୍ଟାଲି ହାରାସ୍ କରିଛି, ସିଏ ଆଗରୁ ଏ କଥା ଜାଣିକି ବି ତା ପ୍ରତି ଗୋଟେ ମାନେ ଭଲପାଇବା ରଖିଲା, ଯେଉଁଟାକି ସେ ଭଲପାଇବାର କିଛି ମୂଲ୍ୟ ନାହିଁ। ତାପରେ ସେ ଝିଅଟା ବି ଆଗରୁ 3-4 ରିଲେସନ୍ରେ ଥିଲା, ଏ ପୁଅଟା ବି ଜାଣିକି ସିଏ ତା ସହିତ ଏତେ ସମୟ ରିଲେସନ୍ରେ ରହିବା, ତା ପାଇଁ ସୁଇସାଇଡ଼୍ କରିବା, ଏଇଟା ଆକ୍ଚୁଆଲି ଭଲ କଥା ନୁହେଁ। ନ୍ୟାୟ ମିଳିପାରିଲାନି ଯାହା ହେଲେ ବି ଆଜିକାଲି ଗୋଟେ ଝିଅ ଯଦି ଏଇ ଜାଗାରେ ସୁଇସାଇଡ଼୍ କରିଥାନ୍ତା ତ ଯାହାହେଲେ ବି ଆଗ ପୁଅ କ'ଣ ମାନେ ମାନେ ପୁଅକୁ ଆଗ ଦୋଷୀ କରାହେଇଥାନ୍ତା, ଏପର୍ଯ୍ୟନ୍ତ ପୁଅ ବି ଜେଲ୍ରେ ଥାଆନ୍ତା ହେଲା। କିନ୍ତୁ ଏଇଠି କ'ଣ ହେଉଛି ନା ଆଜିକାଲି ମାନେ ଝିଅ ଯଦି ବି ଏଇ କେସ୍ଟା କରୁଛି ବି ମାନେ ଏତିକି ଦୁଇ ଜଣଙ୍କୁ ସମାନ ନ୍ୟାୟ ମିଳୁନି ଏଇ ଜାଗାରେ। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଯଦି ବି ଝିଅର ଦୋଷ ଅଛି ତାକୁ ନିଶ୍ଚିତ ଦଣ୍ଡିତ କରାଯାଉ। ଦଣ୍ଡ ସେଇଟା ଯାହା ହେଲେ ବି ଆଇନ କାନୁନ ସିଏ ତାଙ୍କ ଅନୁସାରେ ଦଣ୍ଡ ଦେବେ, କିନ୍ତୁ ଦଣ୍ଡ ମିଳୁ ଆକ୍ଚୁଆଲି ତାଙ୍କୁ ଜେଲ୍ ହେବା ଦରକାର, ଆଉ କଠୋର ଦଣ୍ଡ ମିଳିବା ଦରକାର। ତାପରେ ଝିଅ ମୁଁ କହିବାକୁ ଚାହୁଁଛି ଆଉ ଗୋଟେ କଥା ଲାଷ୍ଟ, ଝିଅର ଯେତିକି ଭୁଲ ଅଛି ମାନେ ଝିଅ ଯେଉଁ ଭୁଲ କଲା ତା ଯୋଗୁଁ ସବୁ ଝିଅଙ୍କୁ ଦୋଷୀ କରାହେଉଛି, ଆଉ ଏଇ କଥାରେ ପୁଅମାନେ ପୁଅଙ୍କର ବି ଦୋଷ ଅଛି। ପୁଅ ବି ଗୋଟେ ଭୁଲ କଲେ ସବୁ ପୁଅଙ୍କୁ ଦୋଷିତ କରାହେଉଛି, ଝିଅ ବି ଭୁଲ କଲେ ସବୁ ଝିଅଙ୍କୁ ଦୋଷିତ କରାହେଉଛି। ସବୁ ଝିଅ ଭୁଲ ନୁହନ୍ତି ଆଉ ସବୁ ପୁଅ ବି ଭୁଲ ନୁହନ୍ତି। ବାଇଜୁରାମ IAS Academy is here for you exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijuram IAS Academy, Acharya Vihar, Bhuvneshwar.